ଓ କେଉଁ ଦିନର ଭିଡ଼ିଓ କେଉଁ ଦିନ ଛାଡ଼ୁଛି। ଦହି ପଖାଳ, ଲେମ୍ବୁ ପଡ଼ିକି ଷ୍ଟାଇଲ୍ ମାରା ହେଇକି ଧନିଆ ପତ୍ର, ତା ସାଙ୍ଗକୁ କାକୁଡ଼ି, ତା ସହିତ ଅଛି ପିଆଜ। ଏ ଭିଡ଼ିଓଟା ବହୁତ ପୁରୁଣା, ଖରାଦିନ ସ୍ପେଶାଲରେ ମୁଁ ଛାଡ଼ି ଦେଇଛି। ଟମାଟୋ ପୋଡ଼ା, ତା ସାଙ୍ଗରେ ଅଛି ବଡ଼ି ଚୁରା। ଏବେ ଆସିବ କଞ୍ଚା ଲଙ୍କା ବିନା ଚକଟା ଚକଟି ପାଗ ଅଧୁରା ନା। କେଉଁମାନଙ୍କୁ ଲଙ୍କା ଖାଇବା ପାଇଁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣେଇବ। ମୋତେ ତ ବହୁତ ରାଗ ଖାଇବାକୁ ପସନ୍ଦ। ଧନିଆ ପତ୍ର, କଖାରୁ ଫୁଲ ପିଠଉ, ଯେଉଁ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ମାଛ, ସୋରିଷ ମସଲା ଦିଆ ମାଛ ଭଜା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପାଖରେ ଷ୍ଟାଇଲ୍ ମାରିବା ପାଇଁ କଲରା, ମୁଁ କଲରା ଖାଇନି, ମୋ ମା ଖାଇଥିଲା। ୟା ପରେ ଆସିବ ଶାଗ। ପଖାଳ ବିନା ଶାଗ ତ ଅଧୁରା ନା। ରସୁଣ ପାଗ ପାଇଁ ଶାଗ ବି ମୁଁ ଖାଇନି, ଖାଲି ଷ୍ଟାଇଲ୍ ଭେରାଇଟି ଦେଖାଇବା ପାଇଁ ବନା ହେଇଥିଲା। ମୋ ମା ଖାଇଲା, ତା ନୁହେଁ କି ପକେଇଦେଲୁ। ଆଉ ୟା ପରେ ଯେଉଁଟା ଆସିବ ମୁଁ ଖାଇଥିଲି ସନ୍ତୁଳା, ଶୁଖା ସନ୍ତୁଳା। ଆଉ ଲେଟ୍ କ'ଣ ପାଇଁ? ଚାଲ, ଭିଡ଼ିଓ ସରିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି।